ଆଜି ହୋଲି, ଆଜି ଆମେ ସମସ୍ତେ ମିଶିକି ହୋଲି ଖେଳିବୁ। ସରିତା ଗାଧିକି ରେଡ଼ି ହେଇସାରିଲାଣି, ହେଲେ ବି ଆଉ ଥରେ ତାଙ୍କୁ ଗାଧୋଇବାକୁ ପଡ଼ିବ। ହୋଲି ଖେଳିବୁନି କି ଆଜି? କାହିଁକି ଗାଧୁଥିଲା? ଏସବୁ ଛୁଆ ମୋ ପୁତ୍ରମାନଙ୍କ ଲାଗି କିଣା ହେଇଛି। ମୁଁ ଏମିତି ଖାଲି ଅବିର ଏମିତି କିଣି ଆଣିଛି, ଆଉ ବେଶୀ ହାର୍ଡ଼ କଲର୍ ଆଣା ହେଇନି, କାହିଁକିନା କଲର୍ଟା ବି ଦେହ ସ୍କିନ୍ ଖରାପ କରିଦେବ ବୋଲି ମୁଁ ବେଶୀ ମାନେ ହାର୍ଡ଼ କଲର୍ ଆଣିନି। ଏଇଟା ଗୋଟେ ମୋ ପାଇଁ ଆଣିଛି। ଏବେ ତ ଆମେ ରେଡ଼ି ହେଇସାରିଲୁଣି ମାନେ ହୋଲି ଖେଳିବା ପାଇଁ। ଆମର ସିପୁ ପୁରା ଫୁଲ୍ ପ୍ରିପେୟାର। ଚାଲନ୍ତୁ ଆଜି ହୋଲି ଖେଳିବା। ହାପି ହୋଲି। ବାଳକୁ ସମ୍ଭାଳିବାଟା ମୁସ୍କିଲ ହଉଛି ଆଉ ଏଇ ଯୋଉ ବାଳ କଳାହାଣ୍ଡି କଲେଜର ଦୁଇଟା ଯାକ ଷ୍ଟୁଡେଣ୍ଟ, ଆଉ ଗୋଟେ ଷ୍ଟୁଡେଣ୍ଟ ନୁହେଁ ଆସେ, ମାନେ ପେଣ୍ଟିଂ ହଉଛି। ହାପି ହେଲେ ଆରେ ସମ୍ବଲପୁରୀ ହଉ, ସମ୍ବଲପୁରୀ ହଉ, ସମସ୍ତେ ନାଚ। ଆମେ ଏବେ ସମସ୍ତଙ୍କ ଘରକୁ ଯାଉଛୁ ହୋଲି ଖେଳିବା ପାଇଁ। ହାପି ହୋଲି। ହାପି ହୋଲି। ହାପି ହୋଲି। ହାପି ହୋଲି।
ଭଲରେ ଭଲରେ କହୁଛୁ ବାହାରି ଆସ, ନହେଲେ ଘରେ ଯାଇକି ଶୀଘ୍ର ବାହାରି ଆସ। ଗାଧି ଥିଲେ ବି ଟିକେ ହଁ ଟିକେ ଟିକେ ଆସ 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 ମୋ ପଡ଼ୋଶୀ ଗାଁ କାଇଁସରକୁ ଏବେ ଆମେ ହୋଲି ଖେଳିବା ପାଇଁ ଯିବୁ ସମସ୍ତେ। ଭଲ ଲାଗୁଛି ତ ଶିବୁ? ବହୁତ ବଢିଆ ଲାଗୁଛି। ଆଉ ଆମ ଗାଁରେ ଏଇଟା ପ୍ରଥମ ଥର ବହୁତ ବଢିଆ ଭାବରେ ଚୁଟି ଫୁଟି ଆଣିକି ଖେଳ ଚାଲିଛି। ଆଉ ମୁଁ ଭାବୁଛି ଯେଉଁ ଝିଅ ଜନ୍ମ ହେଇଥିଲେ କେତେ କଷ୍ଟ ଲାଗିଥାନ୍ତା ଏସବୁ ଚୁଟି ଏମିତି କରି କରି। ଝିଅ ଆରଥର କ'ଣ ଦେଲ କେଜାଣି ମୋ ଅଧା ବାଳ ଝଡ଼ିଗଲା। ଏଥର କିନ୍ତୁ ସୁଭର ଭାସୁଲ 33 ଅଛି ନା, ଅଛି ନା, କ୍ଲିନିଂ ପ୍ଲସ୍ ବି ଅଛି। ଯୋଉ ଏଇଟା ବଟିଟା ଦେବନି କି? ବଟିଟା ଦିଅ ଭଲ କି ନା ଦେବେ ଭାଇ ରୁହରୁ ଟିକାଟା ନାଇଁ ହେଲା। ମାମୁଁ ହାପି ହେଲେ ହେ ଆଜି ପକେଟରେ ଧରିଛି ତୁମ କନୁ ଭାଇ। ଏ ସେ ବାଜା ବାଲେ କାହିଁ ଗଲେ? ଏ ଜି ଅଛନ୍ତି ଏଠି ବାଜା ବାଲେ ବଜେଇଲା ବାଲା ଭାଇ ମାନେ ପହଞ୍ଚିଗଲେଣି ଆମ ଛକରେ ବି। ଆମେ ସମସ୍ତେ ଏମିତି ଲୋକ ଏମିତି ସମସ୍ତେ ଏକଜୁଟ ହେଲୁଣି ହୋଲି ଖେଳିବା ପାଇଁ। ଆଜି ଜମିବ ବଜା ଗୁଟେ ବଜା ଯେନ୍ତା ଆପେ ଆପେ ଗୁଡ଼ ବାଜବା। ଖେଳିକି ଗାଁ ସାରା ବୁଲିକି ବହୁତ ଥକା ଲାଗିସାରିଲାଣି। ଆଉ ଆମର ଏଇ ହୋଲି ଖେଳ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତା'ର ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆମ ଗାଁରେ ଆମେ ଏମିତି ପ୍ରତ୍ୟେକ ବର୍ଷ ଖେଳୁ। ଆଉ ମୋର ଗାଉଁଲି ଟଙ୍କା ବିଜୁ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ।